ରଖିଥିଲେ କୁକୁର କିନ୍ତୁ ତାହା ବଢ଼ିଲା ପରେ ହେଇଗଲା ଭାଲୁ। ହଁ ଆଜ୍ଞା, ଏପରି ବର୍ତ୍ତମାନ ଏକ ଘଟଣା ଆସିଛି। ଦେଖାଯାଇଥିଲା କିନ୍ତୁ ତା ବଢ଼ିଲା ପରେ ଭାଲୁ ହୁଏ। ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଟି ନ୍ୟୁଜ୍ ଓଡ଼ିଆ। ଟି ନ୍ୟୁଜ୍ ଓଡ଼ିଆ। ମୁଁ କହୁଛି ଚାଇନାର ଏକ ଘଟଣା, ଯାହା ଜଣେ ବ୍ୟକ୍ତି ଛୋଟବେଳେ ଗୋଟେ କୁକୁର ଛାଣି ପାଳିଥିଲେ। ତାହା ବଡ଼ ହୋଇଗଲା ପରେ ଯେତେବେଳେ 2 କିଲୋ ହୋଇଗଲା, ସେ ପର୍ଯ୍ୟନ୍ତ ଜାଣିପାରିନଥିଲେ ଯେ ତାହା ଏକ ଭାଲୁ ଛୁଆ ବୋଲି। ବଢ଼ି ଯେତେବେଳେ 2 କୁଇଣ୍ଟାଲ ହୋଇଗଲା ତାର ଓଜନ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ତାହା ଏକ ବିଦେଶୀ ଭାଲୁ ଛୁଆ। ପୂର୍ବରୁ ଏହିପରି ଗୋଟେ ଘଟଣା ମଧ୍ୟ ଆସିଥିଲା ଇଣ୍ଡୋନେସିଆରେ। ଏକ କୁକୁର ଆଣି କରିଥିଲେ ଯାହା ପରେ ସିଂହ ହୋଇଯାଇଥିଲା। ଯଦି ଆପଣମାନେ ମୋର ଏ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।